ଆଜି ହେଉଛି ଶୂନ୍ୟ ଛାୟା ଦିବସ। ଆଜି ଦିନ 11:34ରେ ଶୂନ୍ୟ ଛାୟା ସମୟ ରହିଛି। ତେବେ ବର୍ଷରେ ଏପରି ଦୁଇ ଦିନ ଅଛି ଯେବେ ଦିନ ଦ୍ୱିପହରେ ମଧ୍ୟ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ତେବେ ବର୍ଷର ଏହି ଦୁଇ ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି, ସେହି ସମୟରେ ଛାଇ ଦେଖାଯାଏ ନାହିଁ। ଆଉ ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଭାବେ ନାମିତ କରିଛନ୍ତି, ଯାହାକି ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। ତେବେ ପୃଥିବୀ ନିଜ କକ୍ଷପଥ ସହ 23.5 ଡିଗ୍ରୀ ଢଳି ରହିଛି, ଯାହାଫଳରେ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଏ ନାହିଁ ବା ଏକା ଜାଗାରେ ଅସ୍ତ ମଧ୍ୟ ହୁଏ ନାହିଁ। ସେପଟେ 21 ମାର୍ଚ୍ଚ ଠାରୁ ସୂର୍ଯ୍ୟ ଉଦୟର ସ୍ଥାନ ଧୀରେ ଧୀରେ ଉତ୍ତର ଦିଗରେ ଗତି କରେ ଏବଂ ଜୁନ୍ 21 ଦିନ ଉତ୍ତର ଦିଗର ସବୁଠାରୁ ଦୂରକୁ ଚାଲିଯାଏ, ପରେ ସେଠାରୁ ପୁଣି ଦକ୍ଷିଣକୁ ଫେରିବାକୁ ଆରମ୍ଭ କରେ। ଆଉ 21 ସେପ୍ଟେମ୍ବର ଦିନ ବିଷୁବ ରେଖା ଉପର ଦେଇ 21 ଡିସେମ୍ବର ଦିନ ଦକ୍ଷିଣର ଶେଷ ବିନ୍ଦୁ ମକରକ୍ରାନ୍ତିରେ ଆସି ପହଞ୍ଚିଥାଏ ଏବଂ ପୁଣି ତା ପରଦିନ ଠାରୁ ସୂର୍ଯ୍ୟର ଉତ୍ତର ଦିଗକୁ ଗତି ଆରମ୍ଭ ହୁଏ। ତେବେ ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଅନବରତ ଭାବେ ଚାଲିଆସୁଛି। ସେହି କ୍ରମରେ ଚଳିତ ବର୍ଷ ମେ 21 ତାରିଖ ଅର୍ଥାତ୍ ଆଜି ଦିନ 11:34ରେ ଶୂନ୍ୟ ଛାୟା ସମୟ ନିର୍ଦ୍ଧାରିତ ହୋଇଛି।